ମନେ ପଡ଼େ ଅତୀତର ଦାରୁଣ ଚିତ୍ରପଟ ଆମ୍ଭେ ଦୁଇ ଭାଇ ହୋଇଥିଲେ ଛୋଟ ଦେବତା ମାନେ କୁଟ କରି ଋଷି ମାନଙ୍କ ଦ୍ୱାରା ହତ୍ୟା କଲେ ପିତାଙ୍କୁ ଆମ୍ଭର ତୁମ ପିତା ସୁନ୍ଦର ରାକ୍ଷସକୁ ବଧ କରିବା ସଙ୍ଗେ ସଙ୍ଗେ ମୋ ପିତା ଉପସୁନ୍ଦକୁ ମଧ୍ୟ ବଧ କରିବ। ଏଇ ଋଷି ମୁନି ମାନେ ମାତାଙ୍କୁ ମୋ ଜାଳିଦେଲେ ପ୍ରଚଣ୍ଡ ଅଗ୍ନି। ସେ କଥା ମନେ ପଡ଼ିଗଲେ ରକ୍ତରେ ମୋ ଲକି ଜୟନିଆ ସଂକଳ୍ପ କରିଛି। ଶୁଭ ମନସ୍ତରେ ନ ରଖିବି ମୁନି ଋଷି ଜଣେ ଆଜି ଠାରୁ ସହା ସହା ଶବ୍ଦ ଶୁଭିବ ନାହିଁ ଏହି ସିଦ୍ଧ ଏହି ତୀକ୍ଷ୍ଣ ଖଳା ଘଟେ ବ୍ୟସ୍ତ ବ୍ୟସ୍ତ କରି ତାଙ୍କର ସର୍ବାଙ୍ଗ ରକ୍ତ ଖେଳି ନେବି ପ୍ରତିଶୋଧ। ମାଥା ଥର କ୍ଷୀର ଭୟରେ ଋଷି ଛପି ଯଜ୍ଞ କରୁଛନ୍ତି କରୁଛନ୍ତି ମୁନି ଋଷି ବିଶ୍ୱାମିତ୍ର ସର୍ବ ମୁନି ଋଷିଙ୍କୁ ଆମ୍ଭମାନଙ୍କୁ ବିନାଶ କରିବା ପାଇଁ ପାରୁଅଛି ଯଜ୍ଞ ଯଜ୍ଞରୁ ସୃଷ୍ଟି କରିବ ନୂଆ ନୂଆ ଅସ୍ତ୍ର ଅସ୍ତ୍ର ଭାଇ ଭାଇ ବିନାଶ କରି ମୁନି ଋଷି କଣ ନେବା ଭିତୃ ହତ୍ୟାର ତୀବ୍ର ପ୍ରତିଶୋଧ। ଭାଇ ତୁମେ ସେ ବଡ ବଡ ଋଷି ଗୁଡାକୁ ଖାଇଗଲେ ଆଉ ଯୋଉ ଛୋଟ ଛୋଟ ଋଷି ଗୁଡାକ ଅଛନ୍ତି ସେମାନଙ୍କୁ ମୁଁ ଆରାମରେ ଖାଇବି। ତମେ ଜମା ଚିନ୍ତା କର ନା, ତାଙ୍କର ଯୋଉ କଅଳିଆ ମାଂସ ନିଆଁରେ ପକେଇକି ଫୁରୁଥାଇକି ମୁଁ ତ ଖାଲି ଟକ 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 କରିକରି ଖାଇବି ଆଉ। ତୁମେ ଚାଲ ଭାଇ, ମୁଁ ମଧ୍ୟ ତୁମ ସହିତ ଯିବି। ହେଲେ ମୋ ମା ଚାଡ ଭୋକରେ ବସିଥିବ, ତା ପାଇଁ ଯଦି ଗୋଟେ ବାରା ନ ନେଲେ ଏନୁ କହିବ ବାରା କାଇଁ, ବାରା ନ ନେଇଥିବି ଯଦି ତ
ତଣ୍ଟି ଧରିକି ଚିପି ଦେବ ନାଇଁ ମୁଁ ଯାଇ ଆଗ ଗୋଟେ ବନସରେ ଗୋଟେ ବାରହା ଯୋଗାଡ଼ କରିକି ନେଇକି ମୋ ମା ପାଇଁ ଭାଇରେ ଅପେକ୍ଷା